আমি যাই পাবে এই বলে চাপে দাও তো ফোনটা কার আর তো একদম চাপে পকে দাও ঠিক আছে এটা ওর এই পি সাহেব নগরে কর বল চাপে গো বল এই যে পড়ে কর বল হ্যাঁ তো সরি না না আমি দেখলাম নি আর এর গড়ে কর বল চাপি ভাড় দুই সাহেব নগরে কেমি চাপ সুন বল টিকে হাইট হয়ে গেলে না দেবে কংক্রিট উপরে মাটি উপরে মাটি রে কোটি কর বল খেলো মাটি তো উঠিও না ये कह सीमेंट होती ना उठी मटे उठो जी राउंड आर्म खेल उठ निश्चित भाव चौका अटकई खिलाड़ी तृतीय चौका ट्रॉफी सहित कैश प्राइज ना तो का
ଅଠାନ୍ତର ଗୋଟିଏ ତ ବୋଲର ଆମେ ଫାଷ୍ଟ ଓଭର ଅନି କ୍ରିକେଟ କରୁଥିବ ଦେଖିଲା ବଲ୍ ଆସୁଛି ବ୍ୟାଟ୍ କ'ଣ ସାମନଗର ଅଧିନାୟକ କୋଲ୍ଡ ଷ୍ଟାର ଅଧିନାୟକ ଦେଖୁଥାଏ ପ୍ରଥମ ବଲ୍ ହ୍ୱାଇଟ୍ ର ସିଗ୍ନାଲ ଅତିରିକ୍ତ ମାଧ୍ୟମରେ ଖାତା ଖୋଲିଛି ଅଠାନ୍ତର ସରିଫ ତ୍ରିପାଠୀ ଷ୍ଟ୍ରାଇକ୍ ସଟ୍ ବଲ୍ ଥିଲା ଦିଶା ଦେଖାଇଛନ୍ତି ମୁଁ ଅନୁରୋଧ କରିବି କର୍ମକର୍ତ୍ତା ସମସ୍ତଙ୍କୁ ଚତୁର୍ପାର୍ଶ୍ୱରେ ରହିବେ କାରଣ ବଲ୍ ର ବହୁତ ଡିମାଣ୍ଡ ଯେଉଁ ବଲ୍ରେ ଖେଳୁଛନ୍ତି ବ୍ୟାଟ୍ସମ୍ୟାନ୍ ସେହି ବଲ୍ରେ ହିଁ ଖେଳିବେ ତ ସମସ୍ତଙ୍କୁ ଅନୁରୋଧ ସେ ପଡ଼ିଆର ଚତୁର୍ପାର୍ଶ୍ୱରେ ରହିବେ ଦକ୍ଷ ଖେଳାଳି ସର୍କଲ୍ କିଷ୍ଣ ଛଫର ମାଠର ଷ୍ଟ୍ରାଇକ୍ର ଅମିତ ତ୍ରିପାଠୀ ଲଗାତାର ଚୌକା ରିଭର୍ସ ଜରିଆରେ ବଢ଼ିଆ ସ୍କୋର ବୃଦ୍ଧି ପାଇଛି 9 ରନ୍କୁ କଷ୍ଟଦାୟକ ତଥାପି ସର୍କଲ୍ ବିଶିଷ୍ଟ ଫର୍ମାଟ୍ରେ ରୋମାଞ୍ଚ ଜାରି ରହିଛି ଜରିଆରେ ଅମିତଙ୍କ ବ୍ୟାଟ୍ରୁ ତୃତୀୟ ଚୌକା ଦଳ ସ୍କୋର ବୃଦ୍ଧି ପାଇଛି 13 ରନ୍କୁ ୩୭ ରନ୍ର ଟାର୍ଗେଟ୍ ବଲ୍ଟି ଆସିଛି ଅମିତ ସେ ବଲ୍ ପହଞ୍ଚି ସାରିଛି ଭଲ ଭାବେ ପରିଚିତ ତ୍ରିପାଠୀ ପୂର୍ବରୁ ଏକ ଦଳ ତରଫରୁ ଖେଳୁଥିଲେ ଆଜି ବିପକ୍ଷ ଦଳ ମଧ୍ୟରେ ଚମତ୍କାର ବୋଲିଂ ଚମତ୍କାର ବୋଲିଂ ଚମତ୍କାର କ୍ଷେତ୍ରଫଳ 13 ରନ୍ରେ ସୀମିତ ରହିଛି 37 ରନ୍ର ଟାର୍ଗେଟ୍ 3 ଓଭର ବିଶିଷ୍ଟ ମ୍ୟାଚ୍ ତ 12 ବଲ୍ରେ 20 ରନ୍ ଆବଶ୍ୟକ କରୁଛି ସରିପୁର ଅଠାନ୍ତର ସୀତା କ୍ଷେତ୍ର କଣ ହୋଇଛି କୌଣସି ରନ୍ ନାହିଁ ଦଳ ସ୍କୋର ଏବେ ବି 21ରେ ସୀମିତ 18 ରନ୍ ଆବଶ୍ୟକ ଅଛି ଏଥିସହିତ ବହୁ ବଡ଼ ଝଟକା ଲାଗିଛି 21 ରନ୍
ଏଥିରେ ଦଳ ରହିଛି ଷୋହଳ ରନ୍ ଆବଶ୍ୟକ କରିଛି ସଇଁତିରିଶ ରନ୍ ର ଟାର୍ଗେଟ चारि बल आठ रन देखा जाऊ अमित त्रिपाठी स्ट्राइक रे ଗୁଣ ହେଲେ ବି ତିନିଟା ବଲ୍ ଆଠ ରନ୍ ଅମିତ ଲାଷ୍ଟ ବଲ୍ ଚାରି ମାରିବ କ'ଣ ଆଉ ଅଛି ଯା ମାରିବ ତିନି ବଲ୍ଟା ମାରିଦେବ ତିନି ବଲ୍ ଚାରି ରନ୍ ଦୁଇ ବଲ୍ ଚାରି ରନ୍ ଦୁଇ ବଲ୍ ଚାରି ରନ୍ ଉତ୍କଣ୍ଠାପୂର୍ଣ୍ଣ ବିଜୟ ହାସଲ କରିଛି ଅମିତ ତ୍ରିପାଠୀ।